विफलता घोड़ाइबाकु राज्य सरकारको नुआ चाल मुख्यमन्त्रीको कार्यालयको मने पडिला जलसेचन कथा प्रतिश्रुति मुताबक होइपाल्ला नाही 35% जलसेचन एबे पुणि सर्भे नारे आरम्भ होइछि नुआ स्वांग निर्वाचन पूर्वरु नुआ स्कीम आणिबाकु बि योजना राज्यर जलसेचन स्थितिकु नै मुख्यमन्त्रीको कार्यालय करथिबा समीक्षा रिपोर्ट देखन्तु मुख्यमन्त्रीको प्रमुख परामर्शदाता असित त्रिपाठी तीनिटी विभागकु नै करथिबा समीक्षा रिपोर्ट कहुछि राज्यरे वास्तवरे केते जमी जलसेचित होइछि केते चासी उपकृत होइछन्ति से लागि सर्भे कराजिबो ए सर्भे कार्य अक्टोबर 23 तारिखरु आरम्भ करबाकु निष्पत्ति होइछि कृषि जलसंपद ओ जनगणना निर्देशालयर कर्मचारीमानंकु सर्भे कार्यरे नियोजित कराजिबा स सैटेलाइटर साहाय्य बि नियाजिबो ए सबु भितरे जलसेचन व्यवस्थाकु त्वरान्वित करबाकु सरकार नुआ योजना आणिबाकु जाउथबा कहा जाउछि सेपरि नुआपडार तिखली ड्याम सौंदर्यीकरणर प्रकल्परे बि WDC पुंजी खटाइबाकु निष्पत्ति नेइछि ଅଞ୍ଚଳର ଲୋକମାନଙ୍କୁ ବେନିଫିଟ୍ ଦେଉଛି ତାକୁ ଆସେସମେଣ୍ଟ କରିବା ପାଇଁ ଡିସାଇଡ୍ କରିଛୁ ଯେଉଁ ତିଖାଲି ଡ୍ୟାମ୍ ଲୋଅର ଇନ୍ଦ୍ର ପ୍ରୋଜେକ୍ଟର ଯେଉଁ ଡ୍ୟାମ୍ ହେଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ପ୍ରାୟ 1 କ୍ରୋର ଆମେ ସାଙ୍କସନ୍ କରିବୁ ସେପଟେ ଜଳସେଚନକୁ ନେଇ ସରକାରଙ୍କ ପ୍ରଚାର ଓ ବାସ୍ତବତା ଭିତରେ ଆକାଶ ପାତାଳର ଫରକ 2005-06 ସରକାର କହିଥିଲେ 5 ବର୍ଷ ଭିତରେ ସମସ୍ତ 314 ବ୍ଲକର 35% ଜମିରେ ଜଳସେଚନ କରିବେ ଏ ପ୍ରତିଶ୍ରୁତିକୁ 18 ବର୍ଷ ବିତିଗଲାଣି ଦୀର୍ଘ ବର୍ଷ ପରେ ବି 69 ବ୍ଲକରେ ହୋଇପାରିନି 35% ଜଳସେଚନ ସେହିପରି 10ଟି ବୃହତ ଓ 9ଟି ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲୁଥିଲେ ବି ଶେଷ ହେଉନାହିଁ ଖାଲି ସେତିକି ନୁହେଁ 199ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କେବେ ସରିବ ତାର ଉତ୍ତର ରାଜ୍ୟ ସରକାରଙ୍କ ପାଖରେ ବି ନାହିଁ ଯାହାକୁ ସରକାର ଖୋଦ ବିଧାନସଭାରେ ସ୍ୱୀକାର କରିଛନ୍ତି ତେବେ ସରକାରଙ୍କ ଜଳସେଚନ ସ୍ୱପ୍ନର ବଡ଼ ଉଦାହରଣ ଭାବେ ଅତୀତର ସମଲ ବ୍ୟାରେଜ ଓ ବର୍ତ୍ତମାନର ଗଙ୍ଗାଧର ମେହର ଜଳ ପ୍ରକଳ୍ପକୁ ନିଆଯାଇପାରେ ଓଡ଼ିଶାରେ ସର୍ବାଧିକ ଦିନ ଧରି ଯଦି କେହି ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଦୀର୍ଘ 18-19 ବର୍ଷ ଧରିକରି ସେ ବିଭାଗକୁ ସେ ଦେଖିଥିଲେ ଆଜି ତାଙ୍କର କାର୍ଯ୍ୟାଳୟ କ'ଣ କରିବ ଯିଏ ନିଜେ ପ୍ରତ୍ୟକ୍ଷ ଦାୟିତ୍ୱ ରହିକରି କରିନାହାନ୍ତି ସେ ଆଜି କରିବେ କାହିଁ କରିବେ କେବଳ ଇଲେକ୍ସନ୍ ସାମ୍ନାରେ ଅଛି ଇଏ କେବଳ ଭୁଆ ବୁଲାଇବା ପାଇଁ ନାଟକ କରିବା ଆରମ୍ଭ କରିଛନ୍ତି କେତେକ ବ୍ଲକରେ 10% 7% 8% ଅଛି ବର୍ତ୍ତମାନ ସୁଦ୍ଧା 35% କରିପାରିନାହାନ୍ତି ନିର୍ବାଚନ ପାଇଁ ସେ ଯୋଜନା ଆସେ ନିର୍ବାଚନ ସରିଲେ ଯୋଜନା ବନ୍ଦ ହୋଇଯାଏ କିଛି ଦିନ ତଳେ RTI ତଥ୍ୟ ବି ଖୋଲିଥିଲା ମିଛ ଜଳସେଚନର କୁମର ରାଜ୍ୟର 53ଟି ବ୍ଲକରେ ଥିବା ଚାଷ ଜମିଠାରୁ ଢେର ଅଧିକ ଜମିରେ ଜଳସେଚନ କରାଯାଇଥିବା ନେଇ ସୂଚନା ଦେଇଥିଲେ ଜଳସମ୍ପଦ ବିଭାଗ ପ୍ରଶ୍ନ ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ଖୋଦ ଜଳସମ୍ପଦ ବିଭାଗର ମନ୍ତ୍ରୀ ଭାବେ ଯେଉଁ କାମ କରିପାରିଲେନି ଏବେ ତାଙ୍କ କାର୍ଯ୍ୟାଳୟ କରିପାରିବ ତ ନା ଜଳସେଚନ ସର୍ଭେ ଓ ନୂଆ ସ୍କିମ୍ କେବଳ ନିର୍ବାଚନୀ ଧୂଆଁ ବାଣ ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅଗଷ୍ଟ ନ୍ୟୁଜ୍